ପିଲାମାନେ ଅଙ୍କ ପାଇଁ ପଣିକିଆ ନିହାତି ଜରୁରୀ। ତୁମେମାନେ ସମସ୍ତେ ପଣିକିଆ ମନେ ରଖିବ, ତାହେଲେ ତୁମର ଅଙ୍କ ନିଶ୍ଚିତ ଭଲ ହେବ। ଆଜି ବାର ଖନ୍ଦା ପଣିକିଆ ଆମେ ଡାକିବା, ତୁମେମାନେ ଶୁଣ, ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିବ। ତୁମମାନଙ୍କୁ ଅନୁରୋଧ ରହିଲା, ଆରମ୍ଭ କରିବା। ସାଙ୍ଗମାନେ ଆସ ଆସ କରିବା ପଣିକିଆ ଚାଷ, ଆଜି କରିବା ବାର ଖନ୍ଦା, ଅଙ୍କରେ ନ ଆସିବ ବାଧା। ବାର କେ ବାର ପଡ଼ିବା ବାରମ୍ବାର, ବାର ଦୁଗୁଣେ ଚବିଶ ପାଇବା ଆମେ ସାବାସି, ବାର ତିରିଶ ସତିଶ ପଡ଼ିବା ପାଠ ହୋଇ ଖୁସି, ବାର ଚଉଦ ଅଠଚାଳିଶ ଭାରତବାସୀ ଭାରି ସାହସୀ, ବାର ପଚାଶ ଷାଠିଏ ଗୋଟିଏ ହେବା ଗୋଟିଏ, ବାରଶହ ବାସ୍ତରି ସଙ୍ଗ ଚିଣିବା ସେବା କରି, ବାର ସତା ଚଉରାଶୀ ଲୋକେ ଜାଣିଲେ ହେବେ ଖୁସି, ବାର ଅଷ୍ଟ ଛୟାନବେ ଆମକୁ ଆଶୀର୍ବାଦ ଦେବେ, ବାର ନୂଆ ଶହେ ଆଠ ପାଠ ପଢିବା ନ କରି ମାଠ, ବାର ଦଶା ଶହେ କୋଡିଏ ଆମେ ହେବା ଭଲ ପିଲା କୋଡିଏ, ପଣିକିଆ ଯଦି ଭଲ ଲାଗିଲା ସାଙ୍ଗମାନେ ଏବେ କଥା ରହିଲା, ଦେଖି ୟୁଟ୍ୟୁବ କର ଲାଇକ ଆମ ସାର୍ଙ୍କ ଚ୍ୟାନେଲ ଟିକି, ସାଙ୍ଗମାନଙ୍କରେ ସେୟାର କର, ସଭି ପାଇବେ ଯେ ଉପକାର, ସାଙ୍ଗମାନେ ନିଶ୍ଚୟ କମେଣ୍ଟ ଦେବ, ଭାବୁଛୁ ଆମର କଥା ରଖିବ ନିଶ୍ଚୟ ସବୁ ଧନ୍ୟବାଦ।